ଲିଚୁ ଲାଗିଥିବ ଦୃଶ୍ୟ ଆମ ଘର ସବୁ ସେପଟରେ ଆମ ଚଉରା ଫଉରା ସବୁ ସଜା ହେଇଛି। ସେପଟ ଗାଁରେ ବି ଦେଖା ହେଉଛି, ଦେଖନ୍ତୁ ପୁରା ଦୂରରେ ସେପଟ ଗାଁରେ। ଆମ ଚଉରା ଆମ ସଜାସଜି ହେଇଛି। ଚଉରା ଦେଖାଉଛି ମୁଁ ଆପଣଙ୍କୁ। ଚଉରା ଆମେ କେତେ ଗୁଡ଼ା କରିଛୁ। ଚଉରା ବର୍ତ୍ତମାନ ଲାଇଟ୍ ନାହିଁ ବୋଲି ଦେଖାଯାଉନି। ଆମ ଚଉରା ଦେଖନ୍ତୁ, ଦେଖାଉଛି ଆମ ଚଉରା। ଚଉରା ଦେଖିଦିଅନ୍ତୁ, ମୁଁ ସଜେଇଛି ଏଇଟା ଚଉରା। ଆଉ ସେପଟେ ନଈ, ଆମର ଏମିତି ଲିଚୁ ଲାଗିଛି, ସେମିତି ଲିଚୁ ଲାଗିଛି। ପୁତୁରା ଫୁତୁରା ସବୁ ଲଗେଇଛନ୍ତି। ଦେଖନ୍ତୁ ଭାଇ ଭାଇ ସବୁ ଲଗେଇଛନ୍ତି ଲିଚୁ, ପୁରା ପୁରା ସଜେଇଛନ୍ତି ଆମ ଚଉରା। ଦେଖନ୍ତୁ ଚଉରା।